भाग्यरे थिले एमिति स्वामी मिलिबो। स्त्री पूजा करंती संतोषी मांकु, स्वामी तयारी करि देले विराट संतोषी मंदिर। एमिति स्वामी भाग्यरे थिले मिले, मुक्ति पुण्य करथिले जे मते एमिति स्वामी मिलिले, जेहांकु पाई मु भारी खुशी। एमिति किछे कहि कहि निजर खुशी जाहिर करंती जने महिला। पति और पत्नी को भल पाइबा और उपहार को नहीं एवं सबुआड़े चर्चा। आजिकालिका दुनिया रे लोके संपर्क को भूली जाउछंती, उपहार कथा उठिले स्वामी हंतु अबा स्त्री समस्ते चेंकी उठुछंती। किंतु एठी भल पाइबार किछि नुआ उदाहरण देखिबा को मिलिछि। जाजपुर जिला बिंझरपुर ब्लॉक चिकणा गाँवें निर्माण होइछि एक भव्य संतोषीमा मंदिर। पत्नी को इच्छा को पूरण करबा को जाय स्वामी तयारी करि देले मंदिर। उभय दंपति हैदराबाद रे रहुतबा बेले पत्नी को तांको ग्राम रे मंदिर करि देबार देइथिबा प्रतिश्रुति देइथिले शिल्पपति स्वामी क्षेत्रवासी लेंका। भल पाइबा आम दुहिंकर बहुत निबिड आज्ञा, ତାହାକୁ ତା ସାମ୍ନାରେ କୌଣସି ଜିନିଷ ତୁଳନୀୟ ନୁହଁ, କୌଣସି ଜିନିଷ ସାମ୍ନାରେ କିଛି କାମକୁ ହିଁ ଆସିବନି। ଏମିତି ଭଲ ପାଇବା, ମୋ ସ୍ୱାମୀ ମୋ ପାଇଁ ଭଗବାନ ସହିତ ସମାନ ଆଜ୍ଞା। ସିଏ ଆଜି ଏତେ ବଡ଼ କାମ ସିଏ କରିକି ଆଜି ଦେଖେଇଲେ, ଖାଲି ମୋ ସ୍ୱାମୀ ନୁହଁ, ସ୍ୱାମୀ ତ ମୋର ସ୍ୱପ୍ନକୁ ସାକାର କଲେ ହିଁ, ତା ସହିତ ଯେତେ କାରିଗର ଏଠି ଲାଗିଛନ୍ତି, ଯେତେ ମୋ ଭାଇ ଗାଁବାସୀ ଯେତେ ସବୁ ଲାଗିଛନ୍ତି, ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ତାଙ୍କ ବିନା ଇଏ ମନ୍ଦିର ସମ୍ପୂର୍ଣ୍ଣ ହେବା ଅସମ୍ଭବ। ଦକ୍ଷିଣ ଭାରତୀୟ ମନ୍ଦିର ଶୈଳୀରେ ନିର୍ମିତ ହୋଇଛି ଏହି ମନ୍ଦିର। ପତ୍ନୀ ସନ୍ତୋଷୀ ମାଆଙ୍କ ଭକ୍ତ ହୋଇଥିବାରୁ ସ୍ୱାମୀ କ୍ଷେତ୍ରବାସୀ ଲେଙ୍କା ବିବାହ ବେଳେ ଦେଇଥିବା ସନ୍ତୋଷୀ ମାଆଙ୍କ ମନ୍ଦିରଟିଏ ନିର୍ମାଣ କରିବାର ପ୍ରତିଶ୍ରୁତି ଦେଇଥିଲେ। ସେହି ସ୍ୱପ୍ନକୁ ପୂରଣ କରିବାକୁ ଦୀର୍ଘ 15 ବର୍ଷ ସମୟ ଲାଗିଛି। ଆସନ୍ତା 28 ତାରିଖରେ ଏହି ମନ୍ଦିର ପ୍ରତିଷ୍ଠା କରାଯିବା ପାଇଁ ସ୍ଥିର ହୋଇଛି। ମନ୍ଦିରର ମୁଖଶାଳା 86 ଫୁଟ ହୋଇଥିବା ବେଳେ ମନ୍ଦିର 65 ଫୁଟ ବିଶିଷ୍ଟ ହୋଇଛି। ମନ୍ଦିରରେ ସନ୍ତୋଷୀ ମାଙ୍କ ସହ ଶିବ, ଗଣେଶ, ହନୁମାନ ଓ ନବଗ୍ରହ ଏହି ମନ୍ଦିରରେ ପୂଜା ପାଇବେ। ବାହାଘର ବେଳକୁ ମୋ ସ୍ତ୍ରୀ ମା ସନ୍ତୋଷୀଙ୍କ ଭକ୍ତ ଥିଲା, ତେଣୁକରି ଆମେ ବାହାଘର ପରେ ଗୋଟିଏ ପ୍ରତିଶ୍ରୁତି ନେଲୁ ଯେ ଗାଁ ମାଟିରେ ଗୋଟିଏ ମା ସନ୍ତୋଷୀଙ୍କର ଛୋଟିଆ ମନ୍ଦିର ଗୋଟିଏ କରିବୁ। 2008ରେ ଏହି କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ, ମନ୍ଦିର ନିର୍ମାଣ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ। ଏଥିପାଇଁ ଆମେ ସମସ୍ତେ ଏ ପଞ୍ଚାୟତ, ଏ ଅଞ୍ଚଳବାସୀ ଗୌରବ ମନେ କରୁଛୁ, କାହିଁକିନା ଏଇ ଯେଉଁ ମୂର୍ତ୍ତିଟି ଏଠି ଯେଉଁ ମନ୍ଦିର ତିଆରି ହୋଇଛି ଦକ୍ଷିଣ ଭାରତ ଢଙ୍ଗରେ, କାହିଁକିନା ସାରା ଓଡ଼ିଶାରେ ମଧ୍ୟ ଏପରି ମନ୍ଦିର ନାହିଁ। ଗୋଟେ ସନ୍ତୋଷୀ ମନ୍ଦିର ବୋଧେ ଭାବୁଛି ଛୋଟ କେଉଁଠି ଥିବ, କିନ୍ତୁ ଏତେ ବଡ଼ ସାଇଜ୍, ଏତେ ବଡ଼ର ଯେଉଁ ମନ୍ଦିର, ଏତେ ବଡ଼ର ପରିପ୍ରକାଶ, ବିଭିନ୍ନ କଥାରେ ଯେଉଁ କରାହେଇଛି ଏଠି ମଣ୍ଡପ, ଏ ଅଞ୍ଚଳ ପାଇଁ ଆମ ପାଇଁ ନିଶ୍ଚୟ ଗୌରବ। ଇଚ୍ଛା ପୂରଣ ହୋଇଥିବାରୁ ପତ୍ନୀ ଭାରି ଖୁସି। ସ୍ୱାମୀ ଏକ ବିରାଟ ଉପହାର ଦେଇଥିବାରୁ ତାଙ୍କ ସ୍ତ୍ରୀ ବୋଲି ନିଜକୁ ଧନ୍ୟ ମନେ କରୁଛନ୍ତି ପତ୍ନୀ।